ଦୋକାନରେ ଅର୍ଡର କଲେ ଆସୁଛି ପାନ। ବନାରସୀ ପାନ ଭଣ୍ଡାର ପକ୍ଷରୁ 132 ପ୍ରକାରର ପାନ। ରଜ ଆସିଲେ ରାଜଧାନୀର ଗଳିକନ୍ଦିରେ ଖୋଲିଥାଏ ପାନର ପସରା। ଭଳିକି ଭଳି ଫ୍ଲେଭର ଓ ମସଲାର ପାନ ପରଷି ଦିଅନ୍ତି ପାନ ବ୍ୟବସାୟୀ। କିନ୍ତୁ ଚଳିତ ବର୍ଷ ଲକଡାଉନ ଯୋଗୁଁ ଏସବୁ ଦେଖିବାକୁ ମିଳୁନାହିଁ, ଏଣୁ ଗ୍ରାହକଙ୍କ ପାଇଁ ଅନ୍ଲାଇନ୍ରେ ପସରା ଖୋଲିଛନ୍ତି ବ୍ୟବସାୟୀ। ରାଜଧାନୀର ବନାରସୀ ପାନ ଭଣ୍ଡାର ପକ୍ଷରୁ ଅନ୍ଲାଇନ୍ ଯୋଗେ ଘରେ ପହଞ୍ଚି ପାରୁଛି 132 ପ୍ରକାରର ପାନ। ଦେଖନ୍ତୁ, ମୁଁ ତ 2 ବର୍ଷ ହେଲା 3 ବର୍ଷ ହେଲା ଅନ୍ଲାଇନ୍ କରିଛି, ତ ଅନ୍ଲାଇନ୍ରେ ସୁବିଧା କ'ଣ ନା, ଲୋକ ଯେହେତୁ ଫାଷ୍ଟ କ'ଣ ଆଗରୁ ଦୋକାନ ହେଉଥିଲା ଅଫ୍ଲାଇନ୍ ହେଉଥିଲା, ତ ତେଣୁକରି ମୁଁ ଅନ୍ଲାଇନ୍ ଷ୍ଟାର୍ଟ କଲି। ଏଥିପାଇଁ ବର୍ତ୍ତମାନ ଯେଉଁ ଲକଡାଉନ ଫକଡାଉନ ସିଚୁଏସନ୍ ଚାଲିଛି, ତ ମୁଁ ଚାହୁଁଛି କି ଲୋକ ମାନେ ଘରୁ ନ ବାହାରିକି ଆସିକରି ତ ଅନ୍ଲାଇନ୍ ଥ୍ରୁରେ ପାନ ମଗାନ୍ତୁ, ପାନ ଯାଇ ଘର ପାଖରେ ପହଞ୍ଚିବ। ସବୁ ବର୍ଷ ତ କିଛି କିଛି ସ୍ପେଶାଲ ହୁଏ, ତ ଏ ବର୍ଷ ସ୍ପେଶାଲ ଅଛି ଆମର ଯେଉଁଟା ଲଡ଼ୁ ମିଠା ପାନ। ଲଡ଼ୁ ମିଠା ପାନଟା କ'ଣ, ଏଇଟା ଲୋକ ନେଇକି ତାକୁ ଆରାମସେ ରଖିକି ମାସେ ପର୍ଯ୍ୟନ୍ତ ଘରେ ଖାଇପାରିବେ, କିଛି ନାହିଁ, ଏଇଟା ରହିବ। ତ ତା'ର 5ଟା ଭେରାଇଟି କରାଯାଏ, ଯେମିତି ଦେଖନ୍ତୁ କେଶର ହଉ, ଡ୍ରାଇ ଫ୍ରୁଟ୍ସ ହଉ, ଟୁଟି ଫ୍ରୁଟି ହଉ, କୋକୋନଟ୍ କ୍ରଞ୍ଚି ହଉ, ତା'ପରେ ଇଲାଇଚି ସ୍ପେଶିଆଲ ହଉ, ଏସବୁ 5ଟା ଭେରାଇଟି ସବୁ ନୂଆ କରାହେଇଛି। ଖାଲି ସେତିକି ନୁହେଁ, ଛୋଟ ଛୁଆଙ୍କ ପାଇଁ ରହିଛି ବିଭିନ୍ନ ଭେରାଇଟିର ପାନ। ଏହି ପ୍ରସିଦ୍ଧ ବନାରସୀ ପାନ ଭଣ୍ଡାରରେ 25 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି ପାନ। ଅର୍ଡର କରିବାର 1 ଘଣ୍ଟା ଭିତରେ ଘରେ ପହଞ୍ଚିଯିବ। ତେବେ ଏଥର ରଜ ବଜାରରେ ଆସିଛି ଲଡ଼ୁ ମିଠା ପାନ। ପ୍ରାୟ 5 ପ୍ରକାର ଲଡ଼ୁ ପାନ ଯୋଗାଇ ଦେଉଛନ୍ତି ବନାରସ ପାନ ଭଣ୍ଡାର ମାଲିକ। ଅନ୍ଲାଇନ୍ରେ ଅର୍ଡର କଲେ ଘରେ ପହଞ୍ଚୁଛି ଲଡ଼ୁ ପାନ, ଯାହାର ଦାମ ରହିଛି 30 ଟଙ୍କା। ଲୋକମାନେ ସେଫ୍ଟି ପାଇଁ ବୋଲି ଆମେ ଅନ୍ଲାଇନ୍ରେ ଡେଲିଭରି କରି ଲୋକମାନଙ୍କୁ ନେଇକି ପହଞ୍ଚାଉଛୁ। ମିନିମମ୍ ସେ 20-30 ଖଣ୍ଡେ ମିଳିଯାଉଛି ଅର୍ଡ଼ର। ପାନ, ଚକୋଲେଟ୍ ପାନ ବେଶୀ, ଚକୋଲେଟ୍, ତା'ପରେ ପାଇନାପଲ୍ ତାଙ୍କର ରହୁଛି, ତା'ପରେ ମିଠା ପାନ ଗୋଟେ ରହୁଛି, ମାନେ ଫାୟାର ପାନ ବି ରହୁଛି, ସବୁ କିଛି ପାନ ରହୁଛି ଆମର। ଲକଡାଉନ୍ ସକାଶେ ଲୋକ ଘରେ ରହିବା ପାଇଁ ବେଶୀ ପ୍ରିଫର କରୁଛନ୍ତି, ସେଥିଲାଗି ସେମାନେ ପାଖରେ ଅନ୍ଲାଇନ୍ରେ ଅର୍ଡ଼ର ବହୁତ କିଛି ଆସୁଛି। ଆଗ ଅପେକ୍ଷା ଏବେ ବହୁତ ଡବଲ୍ ବି ଆସୁଛି ଅର୍ଡ଼ର। ହଁ, ଭଲ ଏବେ ଚାଲିଛି, ରଜ ଅପେକ୍ଷା ଲକଡାଉନ୍ ପାଇଁ ଆମର ବହୁତ ଭଲ ଚାଲିଛି ବିଜନେସ୍। ରଜରେ ସହରବାସୀଙ୍କୁ ପାନର ଆନନ୍ଦ ଦେବାକୁ ଅନେକ ଏବେ ଅନ୍ଲାଇନ୍ ସୁବିଧା ଯୋଗାଇ ଦେବାକୁ ଆଗଭର ହୋଇଛନ୍ତି, ଯାହା ଲୋକଙ୍କ ପସନ୍ଦ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।